ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବନ୍ଧାକୋବିର ଗୋଟେ ରେସିପି। ବନ୍ଧାକୋବି ଆଉ ଆଳୁ ଏଠି କଟା ହେଇକି ଅଛି। ଆମେ ନୂଆ ଗୋଟେ ମସଲା ଦେଇ ଗୋଟେ ଆଇଟମ୍ ବନେଇବା ବନ୍ଧାକୋବିର। ଫାଷ୍ଟ କରେଇ ବସେଇ ସେଥିରେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଜିରା ପକାଇବା। ଜିରା ଫୁଟିଲା ପରେ ଶୁଖିଲା ଲଙ୍କା, ହେଙ୍ଗୁ, ତାପରେ ଆମେ ପିଆଜ, କଟା ହେଇଥିବା ଫାଳେ ବଡ଼ ପିଆଜ ପକାଇ ଠିକ୍ସେ ଭାଜିଦେବା। ପିଆଜ ଭାଜି ସାରିଲା ପରେ ତେଜପତ୍ର ଟିକେ ଗୋଟେ ପକାଇବା। ତାପରେ ଆମେ ସେଥିରେ ଅଦା ରସୁଣ ଛେଚା ଟିକେ ଦେବା 1 ଚାମଚ। ସେ ଭଲିକି ଭାଜି ହେଲା ପରେ ଆମେ ରଖିଥିବା ଟମାଟୋ, ପିଆଜ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଛୁ, ତାକୁ ପକାଇବା। ସିଏ ଭାଜି ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପକାଇ ତାକୁ କଷିବା ପାଇଁ ଛାଡ଼ିଦେବା। ଭଲିକି କଷି ହେଇସାରିଲା ପରେ ଆମେ ସେଥିରେ ଲୁଣ ପକାଇବା। ଲୁଣ ଦେଇ ଭଲିକି କଷିବା। ମସଲା ହେଇ ହେବା ପାଇଁ ଆଉ ଟିକେ ପାଣି ଦେବା। ପାଣି ଦେଇ ମସଲାକୁ ଭଲିକି କଷିବା। କିଛି ସମୟ ଛାଡ଼ିଦେବା କଷିବା ପାଇଁ। ମସଲା ହେଇସାରିଲା ପରେ, ଏବେ ମସଲା ହେଇଗଲାଣି, ତେଣୁ ଆମେ ବନ୍ଧାକୋବି ଆଳୁ ପକାଇଦେବା। ତାପରେ ତାକୁ ଘାଣ୍ଟି ଦେବା। ଭଲସେ ମିଶାଇକି ଘାଣ୍ଟି ସାରିଲା ପରେ ଆମେ ତାକୁ ଢାଙ୍କା ଦେଇଦେବା, କିଛି ସମୟ ଛାଡ଼ିଦେବା। ତାପରେ ଦେଖିବା ବନ୍ଧାକୋବି ଅଧା ସିଝିଗଲାଣି। ଭଲିକି ସିଝିବା ପାଇଁ ଆଉ ଟିକେ ସମୟ ଢାଙ୍କିକି ଛାଡ଼ିଦେବା। ତାପରେ କିଛି ସମୟ ଛାଡ଼ିଲା ପରେ ଆଉ ଥରେ ଚେକ୍ କରିବା। ଦେଖିବା ଆମର ବନ୍ଧାକୋବି ଅଲରେଡ଼ି ହେଇଗଲାଣି। ସେଥିରେ ଆମେ ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରିବା ଆମର ବନ୍ଧାକୋବି ମସଲା ଦିଆ। ଏ ଆଇଟମ୍ ମୋତେ ତ ବହୁତ ହି ଭଲ ଲାଗିଲା। ଆପଣଙ୍କୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆମ ଘରେ ତ ଆଜି ଭାତ ସହିତ ଏଇଟା ବନା ହେଇଛି। ଚାଲନ୍ତୁ ଦେଖିବା ଆମର ଭାତ ସହିତ କ'ଣ କ'ଣ ହେଇଛି। ଭାତ ହେଇଛି, ଡାଲି, ବନ୍ଧାକୋବି ତରକାରୀ, କଦଳୀ ଝୁଡ଼ଙ୍ଗ ଭଜା, ତା ସହିତ ହେଇଛି କାକୁଡ଼ି। ଆଉ ଏ ଆଇଟମ୍ ମୋ ସ୍ୱାମୀ ଖାଇକି କହିଲେ ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ସେ କହିଲେ ନାହିଁ, ସତରେ ଆଇଟମ୍ଟି ବହୁତ ହି ଭଲ ଲାଗୁଥିଲା। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି। ମୋ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁଠି ଦେଖୁଛନ୍ତି ନିଶ୍ଚୟ ଜଣାନ୍ତୁ ଆଉ ଲାଇକ୍ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।